ହ୍ୟାଲୋ ଏଭ୍ରିୱାନ୍, ତ ପୁଣି ଥରେ ଆମେ ବାହାରି ପଡ଼ିଲୁ ମାର୍କେଟିଂ କରିବା ପାଇଁ। ରାସ୍ତାରେ ଯାଉ ଯାଉ ଦେଖିଲୁ କିଛି ଲୋକ ରାସ୍ତାରେ ଛିଡ଼ା ହୋଇ ବାର୍ତ୍ତାଳାପ କରୁଛନ୍ତି। ଆମେ ତାଙ୍କ କଥାକୁ ଇଗ୍ନୋର କରିକି ପଳେଇ ଆସିଲୁ। କୁକୁର ଭାଇନା ଏଠି କାହିଁ ବସିଛନ୍ତି ଏକୁଟିଆ? ମନ ଦୁଃଖ କାହିଁ କରୁଛନ୍ତି? ଓହୋ, ଆପଣଙ୍କ ସଙ୍ଗାତ ମାନେ ଆସିନାହାନ୍ତି, ସେଇଥିପାଇଁ ମନ ଦୁଃଖ କରି ବସିଛନ୍ତି ବୋଧେ। ହେଇ ତ, ଆପଣଙ୍କ ସଙ୍ଗାତ ଆସିଲେଣି, ଯାଆନ୍ତୁ ବୁଲିବେ। ପୁଣି ରାସ୍ତାରେ ଯାଉ ଯାଉ ଦେଖିଲୁ ଗୋଟେ ଗଣେଶଙ୍କ ମନ୍ଦିର। ତ ସେଠି ଟିକେ ମୁଣ୍ଡିଆ ମାରି ପୁଣି ଆମେ ବାହାରି ପଡ଼ିଲୁ ମାର୍କେଟ ଆଡ଼କୁ। ତ ଏବେ ଆମେ ପରିବା ମାର୍କେଟରେ ପହଞ୍ଚିଗଲୁ। ତ ପରିବା ଗୁଡ଼ା ସବୁ କେତେ କ'ଣ ରେଟ୍ ଅଛି ପଚାରି ବୁଝିନେବା, ଚାଲନ୍ତୁ ଦେଖିବା। ତ ମୁଁ ଏଇଠୁ ବୋଇତାଳୁ, ପୋଇ ଆଉ କଲରା ନେଲି। ଦେଖିପାରୁଛନ୍ତି ନା ବାଲେଶ୍ୱର କେତେ ବଡ଼ ପରିବା ମାର୍କେଟଟି? ଏଇ ସାମ୍ନା ଭାଇନାଙ୍କୁ ପଚାରିବା ଚାଲନ୍ତୁ, ଶାଗ କେତେ ରେଟ୍? ବାପରେ, ଶାଗ ଏତେ ରେଟ୍ କହିଲେ, ମୁଁ ନେଲିନି, ପଳେଇ ଆସିଲି। ମୁଁ ଆଜି ମାର୍କେଟରେ ଯାହାକୁ ଦେଖୁଛି, ସେ ସବୁ ମନ ଦୁଃଖ କରିକି ବସିଛନ୍ତି। ଏ ମାଉସୀ ବି ମନ ଦୁଃଖ କରିକି ବସିଥିଲେ। ଏଠୁ ଆଳୁ ଆଉ ପିଆଜ ନେଲି, କିନ୍ତୁ ସେ ମଉସାଙ୍କୁ ମୁଁ ପଇସା ଦେଉଛି, ସେ ମନା କଲେ, "ନା ନା ରେ ମା, ପଇସା ଦେନି, ତୁ ସେମିତି ହେଲା ନେଇଯା।" What? ମୁଁ ଖୁସି ହେଇକି ସେଇ ପଇସାଟା ମୋ ପାଖରେ ରଖିଦେଲି। ଏତେ କଷ୍ଟରେ ଆମେ ଏତେ ସାରା ଜିନିଷ ନେଇକି ରୁମ୍ରେ ପହଞ୍ଚିଲୁ। ରୁମ୍ରେ ପହଞ୍ଚିକି ଦେଖିଲା ବେଳକୁ କିଛି Oh ବି my ଖାଇବା ନାହିଁ। ତ God. ଟିକେ ମୁଁ ବାଦାମ ପକୁଡ଼ି ଖାଉଥିଲି ବସିକି। ଆଉ ରାତିରେ ଏତେ ସୁନ୍ଦର ଖାଇବା ଖାଇକି ମୁଁ ଶୋଇଲି। ଆଉ ଆପଣମାନେ ଭାବୁଥିବେ ମୁଁ ସେ ମଉସାଙ୍କୁ ପଇସା ଦେଇକି ଆସିଛି କି ନାହିଁ, କିନ୍ତୁ ମୁଁ ସେ ମଉସାଙ୍କୁ ପଇସା ଦେଇକି ଆସିଛି।